ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଉପଦା ହାଇସ୍କୁଲ ଖେଳପଡ଼ିଆରେ ଗତକାଲି ବ୍ଲକସ୍ତରୀୟ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓର୍ମାସ୍ ଓ ଓଏଲ୍ଏମ୍ ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଓର୍ମାସ୍ ଜିଲ୍ଲା ସଂଯୋଜକ ରାମଚନ୍ଦ୍ର ଗିରି ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ମଧୁସୂଦନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ମିତା ଟୁଡୁ, ବ୍ଲକ ଏକାଉଣ୍ଟାଣ୍ଟ ରାଜେନ୍ଦ୍ର ପ୍ରସାଦ ବାଙ୍କିରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏଥିରେ ମୋଟ 183 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଯିବାକା ମିଶନ ବ୍ଲକ ସଂଯୋଜକ ତ୍ରିଲୋଚନ ପରିଡ଼ା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।